ଭଙ୍ଗା ଘରେ ଚାଲିଛି ପାଠପଢ଼ା, ଛାତରୁ ପାଣି ଝରୁଛି, ଝରକାର କବାଟ ନାହିଁ, ରାସ୍ତା ପ୍ରଶସ୍ତିକରଣ ପାଇଁ ଭଙ୍ଗା ଯାଇଥିବା ପାଚେରୀ ନିର୍ମାଣ କରାଯାଉନାହିଁ, ଏଭଳି ଅବ୍ୟବସ୍ଥାରେ ଚାଲିଛି ବାଲେଶ୍ୱର ସହଦେବ ଖୁଣ୍ଟା ମ୍ୟୁନିସିପାଲ ହାଇସ୍କୁଲ। ବାଲେଶ୍ୱର ସହଦେବ ଖୁଣ୍ଟା ମ୍ୟୁନିସିପାଲ ହାଇସ୍କୁଲ ଭଙ୍ଗା ଘରେ ଚାଲିଛି ପାଠପଢ଼ା, ଝରକା କବାଟ ନାହିଁ, ଛାତରୁ ପାଣି ଝରି ପଲସ୍ତରା ଖସୁଛି, ରାସ୍ତା ପ୍ରଶସ୍ତିକରଣ ପାଇଁ ସ୍କୁଲ ପାଚେରୀ ଭଙ୍ଗା ଯାଇଥିଲା, ଏଯାଏଁ ନିର୍ମାଣ ହୋଇନି, ଆବଶ୍ୟକ ସଂଖ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ଏଠି ଅସୁବିଧା ହେଉଛି, ଏଠିକାର ପାଚେରୀଟା ପୁରା ଭାଙ୍ଗି ଦିଆଯାଇଛି, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ରୋଡ଼ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ରହୁଛି ପିଲାଙ୍କର, ପିଲାମାନେ ଅନାୟାସରେ ବାହାରକୁ ବାହାରି ପଳାଉଛନ୍ତି, ଫାଙ୍କା ରହୁଛି ଟୋଟାଲ୍ଟା। ସେପଟେ ଘର ଗୋଟେ ସେ ଭଙ୍ଗା ଘରେ ପିଲା ରହୁଥିଲେ, ତାଙ୍କୁ ସିଫ୍ଟ କରାଯାଇଛି ସିଆଡ଼େ, ସେ ନେଇକି ଆର ବର୍ଷ ଦୁନିଆ କଳି ଗଣ୍ଡୁଳି ଯାଇଛି, ମୁଁ କଲେକ୍ଟର ସବ କଲେକ୍ଟର ସବୁ ଦୁନିଆ ଆଡ଼େ ବୁଲାବୁଲି ଦୁନିଆ ଝମେଲା ଝପଟ ହେଇଛି। ସେ ବାବଦରେ ସ୍କୁଲରେ ବର୍ଷା ହେଲାରୁ ପାଣି ଛିଟକୁଛି, ଆଉ କାନ୍ଥ ବାଡ଼ ସବୁ ଭାଙ୍ଗି ଯାଇଛି, ଆଉ ସୋମବାର ମଙ୍ଗଳ ହେଲା ମାନେ ସାର୍ ମ୍ୟାଡ଼ାମ୍ ଆଉ ନାହାନ୍ତି, ଆଉ ବହୁତ କମ୍ ସାର୍ ମ୍ୟାଡ଼ାମ୍ ହେଇଯାଉଛନ୍ତି, ପାଠ ଭଲସେ ପଢ଼ି ହେଉନି, ସୋମବାର ପାଇଁ ଟିଚର୍ ବି ନାହାନ୍ତି, ସେ କେମିତି ପାଠ ପଢ଼ା ଯିବ। 1994 ମସିହାରେ ଏହି ସ୍କୁଲ ସ୍ଥାପନ ହୋଇଥିଲା, ହେଲେ ଅବସ୍ଥା ଏଯାଏଁ ସୁଧୁରିନି। ସ୍କୁଲରେ 70 ଭାଗ ଛାତ୍ରଛାତ୍ରୀ ବାଲେଶ୍ୱର ବାଳାଶ୍ରମର ଅନ୍ତେବାସୀ, ସ୍କୁଲ ଉପରେ ଏଯାଏଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ସ୍କୁଲରେ ଝରକା ପାଚେରୀ ନାହିଁ, ଆମେ ବି ଡିଓକୁ ବିଓକୁ ଜଣେଇଛୁ ଏ ବାବଦରେ, ସେମାନେ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମେ ପାଇପାରିନାହୁଁ। ଝରକାରେ ଡୋର୍ ନାହିଁ, ଯାହାଦ୍ୱାରା କି ପାଣି ଆଉଟସାଇଡ଼ରୁ ଭିତରେ ପୁରା ବହିଯାଉଛି କ୍ଲାସରୁମ୍ରେ, ପିଲାମାନେ ଉପରେ ଛାତ ପୁରା ଖଣ୍ଡ ଖଣ୍ଡ ହେଇକି ତାଙ୍କ ମଥାରେ ଗଳୁଛି। ୟାକୁ ଏ ବାବଦରେ ଆମେ ଲେଖା ବାରମ୍ବାର ଦେଲେ ମଧ୍ୟ କର୍ତ୍ତୃପକ୍ଷ କିଛି ଷ୍ଟେପ୍ ନେଉନାହାନ୍ତି। କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଗୋଟେ ଜଏଣ୍ଟ ମିଟିଂ ହେଇଥିଲା, କଲେକ୍ଟର ଆସିଥିଲେ, PWD ଏକଜଣ ବି ଆସିଥିଲେ, ଏବଂ ସେଦିନ PWD ଏକଜଣ କଲେକ୍ଟର ମହାଶୟ କହିଥିଲେ ଯେ ସେପଟେ ବାଉଣ୍ଡରୀଟା ତୁରନ୍ତ ଆପଣ ନିର୍ମାଣ କରନ୍ତୁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ। ଆମର CWC କାର୍ଯ୍ୟ ପରିସର ଭିତରେ ଯାହା ଆମର ମାନେ ରହିଛି କାର୍ଯ୍ୟଧାରା, ସେହିଭଳି ଭାବରେ ଆମେ ତାଙ୍କୁ ଯେଉଁ ଉପଦେଶ ଦେଇପାରିବୁ ବା ତୁରନ୍ତ ଉକ୍ତ କାର୍ଯ୍ୟ କେମିତି ହେଇପାରିବ ସେପରି ତାଙ୍କୁ ଆମେ ଗୋଟେ ମାନେ ଜଣେଇବୁ। ସ୍କୁଲର ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।